ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ନ ଇନ୍ ପାଇପଲାଇନ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆମେ ପାଞ୍ଚ ଧାଡିରେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣନ୍ତି। ଯେତେବେଳେ ପାଞ୍ଚ ଧାଡିରେ ଜାଣନ୍ତି ଅଧିକା ଜାଣିବାକୁ ଇଚ୍ଛା ହୁଏ। ଯଦି ଅଧିକା ଜାଣିବାକୁ ଇଚ୍ଛା ଅଛି କମେଣ୍ଟରେ ଜଣେଇବେ। ଆମେ କଣ କରିବା ନା 10 ଧାଡି 15 ଧାଡି ବା ଲମ୍ବା ଏସେ ମହାପୁରୁଷଙ୍କ ବିଷୟରେ ନେଇକି ଆସିବା। ତାହେଲେ ଆଜିର ଭିଡିଓରେ ଆମେ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ମାତ୍ର 5 ଧାଡିରେ। ଆଜି କଥା ହେବା ହେନରୀ ୱାଡସୱର୍ଥ ଲଙ୍ଗଫେଲୋଙ୍କ ବିଷୟରେ। ସେ ଜଣେ ପ୍ରସିଦ୍ଧ ଆମେରିକୀୟ କବି ଏବଂ ଶିକ୍ଷକ ଥିଲେ। ସେ 1807 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ସମୟର ସବୁଠାରୁ ଲୋକପ୍ରିୟ କବିମାନଙ୍କ ମଧ୍ୟରୁ ଜଣେ ହୋଇଗଲେ। ତାଙ୍କର ପ୍ରସିଦ୍ଧ କବିତା ଗୁଡ଼ିକ ମଧ୍ୟରେ ପର୍ଲ, ରେଭେନ୍କ ରାଇଟ୍ ଏବଂ ଦି ସଙ୍ଗ ଅଫ୍ ହିଆୱାଥା ଅନ୍ତର୍ଭୁକ୍ତ। ଲଙ୍ଗଫେଲୋଙ୍କ କବିତା ପ୍ରାୟତଃ ଇତିହାସ, ସଂସ୍କୃତି ଏବଂ ନୈତିକ ମୂଲ୍ୟବୋଧ ଉପରେ କେନ୍ଦ୍ରିତ ଥିଲା। ସେ ସାଧାରଣ ଲୋକଙ୍କ ପାଇଁ କବିତାକୁ ସୁଗମ କରିବାରେ ସାହାଯ୍ୟ କରିଥିଲେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ, ଭିଡ଼ିଓକୁ ସହ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ତାହେଲେ ରହୁଛି, ଦେଖା ଆଗାମୀ ଭିଡ଼ିଓରେ। ନମସ୍କାର।